ତମେ ନା ବୋଉ ବିଷୟରେ ବହୁତ ସୁନ୍ଦର ଦେଖାଯାଉଛ। ଏ ସ୍ୱାର୍ଥପର ଦୁନିଆରେ ମୋତେ କିଏ କେବେ ନିଜର କରିବ, ମୁଁ ସେ କଥା ସ୍ୱପ୍ନରେ ବି ଭାବିନଥିଲି। ସତ କହୁଛି, ତମେ ମୋତେ ବଞ୍ଚିବା ଶିଖେଇଦେଲ। ଆଉ ସାରା ଜୀବନ ପାଇଁ ତମେ ମୋର ହେଇଗଲ। ହୁଁ। ମୁଁ ଡିଷ୍ଟର୍ବ କଲି କି? ଦିଦି, ସକାଳୁ ସକାଳୁ ତୁ ମୋ ସହିତ ଲାଗିବା ଷ୍ଟାର୍ଟ କରିଦେଲୁ ନା? ଜାଣିଛ ପ୍ରୀତି, ମୋ ମା ବାପାଙ୍କୁ ମୁଁ ହରାଇଲା ପରେ ମୋ ପାଇଁ ମୋ ଦିଦି ହିଁ ମୋ ଦୁନିଆ ଥିଲା। ଆଉ ଏବେ ଆମର ପ୍ରଥମ କର୍ତ୍ତବ୍ୟ ହେଲା ତା ପାଇଁ ଗୋଟେ ସୁନ୍ଦର ରାଜକୁମାରଟେ ଦେଖି ତାକୁ ଚୁପ୍, ବେଶୀ ବଡ଼ ପିଲା ଭଳି କଥା କହୁଛୁ। ତୁ ଏବେ ବି ମୋ ଆଗରେ ଛୋଟ ପିଲା। ହଉ ଶୁଣ, ମୁଁ ଏବେ ମାର୍କେଟ ଯାଉଛି। ତମର ଯଦି କିଛି ଦରକାର ପଡ଼େ ମୋତେ କହିବ। ହୁଁ ହୁଁ। ଚାହୁଁ ଚାହୁଁ ମୋ ବାହାଘରକୁ 6 ମାସ ପୁରିଲା। ଆଉ କିଛି ଦିନ ପରେ ଆମ ଘରୁ ଗୋଟେ ନୂଆ ଅତିଥି ଆସିବ। ଆଉ ସେ ଅତିଥି ତମକୁ ବାପା ବୋଲି ଡାକିବ ଆଉ ତମକୁ ମା। ହେଲେ ସଞ୍ଜୟ, ମୁଁ ଗୋଟେ କଥା ବୁଝିପାରୁନି, ତମେ ସବୁ କଥା ଏଇ ଡାଏରୀରେ କ'ଣ ପାଇଁ ଲେଖୁଛ? କିଏ ଜାଣିଲା ମୁଁ ତମ ପାଖରେ କାଲି ଥିବି କି ନଥିବି। ଆଟଲିଷ୍ଟ ସେଇ ସ୍ମୃତି ସବୁ ରହିଯାଇଥିବ ନା। ମୁଁ ତମ ସହ ସବୁବେଳେ ଥିବି, ତମ ଶେଷ ନିଶ୍ୱାସ ଥିବା ଯାଏ। ଜାଣିଛ ପ୍ରୀତି, ମୋର ଗୋଟେ ବହୁତ ବଡ଼ ସ୍ୱପ୍ନ ଅଛି କି ମୁଁ ଗୋଟେ ଅନାଥ ଆଶ୍ରମ କରିବି। କାରଣ ମୋ ବାପା ମାଆଙ୍କୁ ହରାଇଲା ପରେ ମୁଁ ଅନୁଭବ କରିସାରିଛି କି ଗୋଟେ ଅନାଥର ଦୁଃଖ କ'ଣ ଆଉ କଷ୍ଟ କ'ଣ। ସେଥିପାଇଁ ସେ ଆଶ୍ରମରେ ମୁଁ କାହାକୁ ବି ଅନୁଭବ କରିବାକୁ ଦେବିନି କି ସେମାନେ ଜଣେ ଜଣେ ଅନାଥ ବୋଲି। ସେଇଟା କେବଳ ତମର ସ୍ୱପ୍ନ ନୁହଁ, ମୋର ବି ସ୍ୱପ୍ନ। କାରଣ ମୁଁ ବି ଜଣେ ଅନାଥ ଥିଲି। ଆଉ ଜାଣିଛ, ମୋର ଗୋଟେ ସାଙ୍ଗ ଅଛି, ସେ କଲେକ୍ଟରଙ୍କ ସହିତ ବହୁତ କ୍ଲୋଜ୍। ଆମ ଆଶ୍ରମ ପାଇଁ ଯାହା ବି ଡକୁମେଣ୍ଟସ୍ ଦରକାର, ସେ ଆମକୁ ହେଲ୍ପ କରିବ।